ଆଜି ସକାଳୁ ଯେତେବେଳେ ପ୍ରୀତିମାଙ୍କ ବାବା ପ୍ରୀତିମାଙ୍କ ସ୍କୁଲ ଛାଡ଼ିବାକୁ ଯାଇଥିଲେ ତ ଫେରିଲା ବେଳେ ମାଛ ଦୋକାନରେ ପ୍ରବଳ ଭିଡ଼ ଦେଖିଲେ। ଯେହେତୁ ଆଜି ବାର ଥିଲା ତ ଘରକୁ ଗୋଟେ ଇଲିଶି ମାଛ ଆଣିକି ମୋତେ କହିଲେ କି ଯେ ଆଜି ଯେମିତି ଇଲିଶି ମାଛଟା ପୁରା ହୋଟେଲ ଷ୍ଟାଇଲରେ ହେବା ଦରକାର। ମାଛଟା ଯେହେତୁ କଟା ହେଇକି ଆସିଥିଲା ଦେଖିକି ଭାରି ଖୁସି ଲାଗିଲା। ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ଧୋଇ ଆଣିକି ଲୁଣ ହଳଦୀ ଆଉ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେଇଥିଲି। କାହିଁକି ନା ଯେହେତୁ ଇଲିଶି ମାଛଟା ଭାରି ଆଇଁସିଆ ଲାଗେ ତ ତାକୁ ଗୋଳେଇ ଗାଳେଇକି 5 ମିନିଟ୍ ଛାଡ଼ି ଦେଇଥିଲି। ତାପରେ କରେଇ ବସେଇକି କରେଇରେ ତେଲ ଦେଇଥିଲି। ତ ତେଲକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ତେଲଟା ଗରମ ହେଇସାରିଲା ପରେ ମୁଁ ଗୋଟି ଗୋଟି କରି ମାଛ ଭାଜିବାରେ ଲାଗିଯାଇଥିଲି। ଦେଖନ୍ତୁ ସାଙ୍ଗମାନେ ମୁଁ ମାଛଟାକୁ ଏଇଭଳି ଲାଲ ଲାଲ କରିକି ଭାଜି ନେଇଥିଲି। ବେଶୀ ଆପଣ ମାଛକୁ ଭାଜି ନେବେନି କାହିଁକିନା ପିତା ଲାଗିବ। ଯେହେତୁ ମୁଁ ଇଲିଶି ମାଛଟା ଆଳୁ ପକେଇକି ଝୋଳ କରିବି ତ ମାଛ ଭାଜି ସାରିଲା ପରେ ଆଳୁକୁ ମୁଁ ଭାଜିକି କାଢ଼ି ନେବି। ତାପରେ ଚାଲନ୍ତୁ ମୁଁ ଇଲିଶି ମାଛରେ କି ମସଲା ଦେଉଛି ଆପଣମାନଙ୍କୁ ଦେଖାଉଛି। ଏଠି ରସୁଣ ଆଉ 2 ଖଣ୍ଡ ଅଦା ମୁଁ ନେଇଛି। ତାପରେ ଗୋଟା ଲଙ୍କା ନେଇଛି ଆଉ ଟମାଟୋ କିଛି ମୁଁ ପକେଇଛି। ଆଉ ମେନ୍ ହେଉଛି ଏଇଟା ସୋରିଷ ମସଲା। ତ ଇଲିଶି ମାଛରେ ସୋରିଷ ମସଲା ଦେଲେ ନା ସାଙ୍ଗମାନେ ୟାର ପୁରା ଟେଷ୍ଟ ପୁରା ଅଲଗା ପ୍ରକାର। ସେଥିରେ ଗୋଟା ଜିରା ମୁଁ ପକେଇଥିଲି ଆଉ କିଛି ପିଆଜ ମୁଁ ବାଟି ନେଇ। ମାଛ ଭାଜି ସାରିଲା ପରେ ସାଙ୍ଗମାନେ ମୋ କରେଇରେ କିଛି ତେଲ ଥିଲା ଆଉ ସେଥିରେ ଆଉ କିଛି ମୁଁ ତେଲ ଦେଇଥିଲି। ତ ତେଲ ଗରମ ହେଇସାରିଲା ପରେ ଏଠି 3ଟି ପିଆଜ ମୁଁ କାଟିକି ରଖିଥିଲି ଦେଇଥିଲି। ତ ପିଆଜ ହେଇସାରିଲା ପରେ ମୁଁ ଏଠି ଗୋଟେ ଟମାଟୋକୁ କାଟିକି ରଖିଥିଲି ସେଥିରେ ପକେଇ ଦେଇଥିଲି। ଆଉ ତାପରେ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଥିଲି। ତ ଟିକେ ହେଇସାରିଲା ପରେ ମୁଁ ଏଠି ମସଲାକୁ ଦେଇଥିଲି। ତ ମସଲାକୁ ଭଲ ଭାବେ କଷି ସାରିଲା ପରେ ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବେ କଷିଦେଲି। ଆଉ ତାପରେ ସେଥିରେ ଭାଜି ରଖିଥିବା ଆଳୁକୁ ମୁଁ ଦେଇଦେଇଥିଲି। ଆଳୁକୁ ଭଲ ଭାବେ କଷି କରି ତାକୁ ଘୋଡ଼ଣି ଦେଇ ଘୋଡ଼େଇ ଦେଇଥିଲି। ତ 5 ମିନିଟ୍ ପରେ ଦେଖନ୍ତୁ ମସଲାରୁ କେମିତି ତେଲ ବାହାରିଛି। ତ ଆଉ ମସଲା ଯେମିତି ନ ଲାଗିଯାଉ ତ ମସଲାରେ ଯେଉଁ ପାଣି ଥିଲା ତାକୁ ମୁଁ ଦେଇକି କଷି ଦେଇଥିଲି। ଆଉ ସେଥିରେ ମୁଁ 2ଟି କଞ୍ଚା ଲଙ୍କା ପକେଇଥିଲି। ସାଙ୍ଗମାନେ କଞ୍ଚା ଲଙ୍କା ଦେଲେ ନା ଟେଷ୍ଟଟା ବଢ଼ିଆ ଲାଗେ। ତ ଦେଖନ୍ତୁ ଆଳୁ ଯେହେତୁ ସିଝି ଯାଇଥିଲା ତ ମୁଁ ପାଣି ଦେଇଥିଲି। ଏଥିରେ ମୁଁ ଗରମ ପାଣି ଦେଇଥିଲି। ଥଣ୍ଡା ପାଣି ଦେଲେ ତରକାରୀଟା ସାଙ୍ଗମାନେ ପାଣିଚିଆ ଲାଗିବ। ତ ଦେଖନ୍ତୁ ଆରାମସେ ମୋର ତରକାରୀଟା ପୁରା ଫୁଟି ଯାଇଥିଲା। ସେଥିରେ ମୁଁ ମାଛ ପକେଇ ଦେଇଥିଲି। ଆପଣଙ୍କ ଇଚ୍ଛା ଅନୁସାରେ ଯେତେ ଆପଣ ପାଣି ରଖିପାରିବେ। ତ ମୋର ଏତିକି ଝୋଳ ମାନେ ଦରକାର ଥିଲା ମୁଁ ସେତିକି ହିଁ ଝୋଳ ରଖିଥିଲି। ତ ସେଥିରେ ଲାଷ୍ଟକୁ ମୁଁ ଧନିଆ ପତ୍ର ପକେଇ ଦେଇଥିଲି। ଆପଣମାନେ ବି ଏଇପରି ଥରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଆଉ କେଉଁ ରେସିପି ମୁଁ ବନେଇବି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ।